ଆପଣ ମାନେ ସବୁ କିଛି ଜାଣିଛନ୍ତି, ଅନେକ ରାଜନୀତିଜ୍ଞ ମହିଳାମାନଙ୍କୁ ବି ଜାଣିଛନ୍ତି, ମହିଳା ଯେଉଁମାନେ ପଲିଟିକ୍ସ କରୁଛନ୍ତି ତାଙ୍କୁ ବି ଜାଣିଛନ୍ତି। ତ ଆପଣମାନେ ମୋତେ କୁହନ୍ତୁ, ବିଜେଡ଼ିର ଏଇଠି 23 ବର୍ଷ ଅଖଣ୍ଡ କ୍ଷମତାରେ ସେମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ କ୍ୟାବିନେଟ୍ ଭିତରେ 33% ରିଜର୍ଭେସନ୍ ଆପଣ ଦେଖିଛନ୍ତି କି? ଦ୍ୱିତୀୟ କଥା ହେଲା ଏମଏଲଏ ସିଟ୍, ଯେଉଁ ବିଧାୟକ ପ୍ରାର୍ଥିନୀ ତାଙ୍କର ଯେଉଁ ଟିକେଟ୍ ସେମାନେ ଦେଇଥିଲେ, କ୍ୟାଣ୍ଡିଡେଟର୍ସ ଯେଉଁ ସେମାନେ ଯେଉଁ ଦେଇଥିଲେ, ତା ଭିତରୁ 33 ଭାଗ ମହିଳାମାନେ ଆପଣ ଦେଖିଛନ୍ତି କି ଆଜି ପର୍ଯ୍ୟନ୍ତ? ରାଜ୍ୟସଭାରେ ତାଙ୍କ ରିପ୍ରେଜେଣ୍ଟେସନ୍ରେ 33% ଓମେନ୍ ଦେଖିଛନ୍ତି କି ଆପଣ? ଆପଣମାନେ ଦେଖିନାହାନ୍ତି, କାହିଁକି ସେମାନେ ସେଇଟା କରିନାହାନ୍ତି। ତାଙ୍କର ଯଦି 33% ମହିଳାମାନଙ୍କୁ ରାଜନୀତିରେ ଉଚ୍ଚ ସ୍ଥାନରେ ରିଜର୍ଭେସନ୍ ଦେବାର କିଛି ବି ମନରେ ମନସା ଥାଆନ୍ତା କି ତାଙ୍କର ଇଚ୍ଛା ଥାଆନ୍ତା, ସେମାନେ ଦେଇସାରନ୍ତେଣି, ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଆଜିର ଗୋଟେ ଏଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଇଟା ହେଇଛି। 75 ବର୍ଷ ସ୍ୱାଧୀନତାକୁ ବିତିଗଲା ପରେ ବି ମହିଳାମାନଙ୍କୁ ତାଙ୍କର ଯେଉଁ ସ୍ଥାନଟା ପାର୍ଲାମେଣ୍ଟରେ ଦିଆଯାଇନଥିଲା ଆଉ ଉପର ଲେଭେଲ୍ ପଲିଟିକ୍ସରେ ଦିଆଯାଇନଥିଲା, ଅମୃତ କାଳର ଏଇ ମୁହୂର୍ତ୍ତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିଁ କେବଳ ଡିସାଇସିଭ୍ ଲିଡର ଯାହାଙ୍କର ନେତୃତ୍ୱରେ 33% ମହିଳାମାନେ ପାର୍ଲାମେଣ୍ଟରେ ଆଉ ଏମଏଲଏ ପଦରେ ଆସିବେ ବୋଲି ସିଏ କଡ଼ା ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ସବୁ ଦଳ ଆକୁ ସପୋର୍ଟ କରିବେ ଆଉ ଏଇଟା ଜଲ୍ଦି ହିଁ ପାରିତ ହେଇଯିବ। ସୋ ସେଇଥିପାଇଁ ଶ୍ରେୟ କେବଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ଶୁଭେଚ୍ଛା ଦେବା ପାଇଁ ଚାହିଁବି ରାଜନୀତିରେ ରହୁଥିବା ପ୍ରତ୍ୟେକ ମହିଳା ଏକ୍ରସ୍ ଦ ପାର୍ଟି ଲାଇନ୍ସ, ଯେଉଁ ବି ଦଳର କାହିଁକି ନ ହୋଇଥାନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଲାଭବାନ କରିଛି। ମହିଳାମାନଙ୍କର ଯେଉଁ ସ୍ଥାନ ପାର୍ଲାମେଣ୍ଟରେ କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ଆମେ ଯେଉଁ କଥାଟା କହୁଛୁ, ମହିଳା ସଶକ୍ତିକରଣ, ତା'ର ଗୋଟେ ଦୃଢ଼ ପଦକ୍ଷେପ ଏଇଟାରେ ଆମକୁ ଦେଖିବା ପାଇଁ ମିଳୁଛି। ବିଗତ କିଛି ଦିନ ତଳେ ଆମ ରାଷ୍ଟ୍ରପତି, ସେ ମହିଳା ଯିଏ ହେଡ୍ ଅଫ୍ ଦ ଇଣ୍ଡିଆନ୍ ରିପବ୍ଲିକ୍, ସିଏ ଜଣେ ମହିଳା, ତାଙ୍କୁ ବି ସିଏ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ। ଆଉ ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶାର ଜଣେ ଟ୍ରାଇବାଲ୍ ମହିଳା, ସେଇଥିପାଇଁ ଆମେ ଯେମିତି ଗର୍ବିତ ଓଡ଼ିଶାବାସୀ ଥିଲୁ ସେତେବେଳେ, ଆଜି 33% ବିଲ୍ ଆସିସାରିଲା ପରେ ଯେଉଁଟାକି ଆସିବାକୁ ଯାଉଛି, ସେଇଥିପାଇଁ ଆମେ ଗର୍ବିତ। ଆଉ ବିଜୁ ଜନତା ଦଳ ତ ବହୁତ ଦିନ ତଳେ କହୁଥିଲା ଚାଉଳ ବି ସେମାନେ ପ୍ରୋଭାଇଡ଼ କରୁଥିଲେ, ଆହୁରି ବି ଆମର ବହୁତ ସ୍କିମ୍ସ ଗୁଡ଼ା ତାଙ୍କ ନାଁରେ ସେମାନେ ମାନେ ବଣ୍ଟନ କରୁଛନ୍ତି, ତ ଆମର ସ୍କିମ୍ସ ଗୁଡ଼ା ତାଙ୍କ ନାଁ କହିକି। ସେଇଥିପାଇଁ ଲୋକମାନେ ବୁଝିଗଲେଣି, ଲୋକମାନେ ଠିକ୍ ନିଷ୍ପତ୍ତି ନେଇପାରିବେ।